ଜଜ୍ ସାର୍ ନିଜ ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସିଲେ ନିଜ ମାଆକୁ ନ୍ୟାୟ ଦେଇପାରିଲି ତ ଅନ୍ୟର କ'ଣ ନ୍ୟାୟ କରିବ ଆଶ୍ରମରେ ମାଆର ଯତ୍ନ ନେଇପାରିବା ପାଇଁ ସେଠାକାର ପ୍ରହରୀ ସହିତ ବନ୍ଧୁତା କଲେ ଏବଂ ତାଙ୍କୁ କିଛି ଟଙ୍କା ଦେଲେ ପ୍ରହରୀ ପଚାରିବାରୁ ଜଜ୍ ସାର୍ ପ୍ରହରୀକୁ ନିଜ ହୃଦୟର କଥା ଆଖି ଲୁହ ସହିତ କହିଲେ ଯେ ଘରେ ମୋର ପତ୍ନୀ ଅଛନ୍ତି ଯିଏକି ମୋ ମା' ସହିତ ଔଷଧାଚରଣ କରନ୍ତି ଏବଂ ପତ୍ନୀଙ୍କ ନିର୍ଦ୍ଦେଶରେ ମୋର ଦୁଇ ସନ୍ତାନ ମଧ୍ୟ ମାଆଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଥିଲେ ଏବଂ ମାଆଙ୍କୁ ଏକାକୀ ଅନୁଭବ ହେବାକୁ ଲାଗୁଥିଲା ଏବଂ ଏହିସବୁ କାରଣରୁ ସେ ଦିନସାରା କାନ୍ଦୁଥିଲା ତେଣୁ ତାକୁ ଆଶ୍ରମରେ ଛାଡ଼ିଦେବାକୁ ଆସିଲି ପ୍ରହରୀ କହିଲା ଜଜ୍ ସାର୍ ଆପଣ ସାମ୍ନାରେ ସମସ୍ତ ପ୍ରମାଣ ଥିଲା ଯେ କିଏ ଠିକ୍ ଏବଂ କିଏ ଭୁଲ କିନ୍ତୁ ନିଜର ମାଆକୁ ନ୍ୟାୟ ଦେଇପାରିଲେ ନାହିଁ ତେବେ ଅନ୍ୟମାନଙ୍କର ଆପଣ କିପରି ନ୍ୟାୟ କରୁଥିବେ ଏହି ଜିନିଷ ବିଚାରପତିଙ୍କ ହୃଦୟକୁ ବିଦ କଲା ପ୍ରହରୀର ଏଇ ଛୋଟ କଥାବାର୍ତ୍ତା ଏତେ ପ୍ରଭାବ ପକାଇଲା ଯେ ସେ ଦୁଇ ରାତି ଶୋଇପାରିନଥିଲେ ଦୁଇ ଦିନ ଖାଇନଥିଲେ କି କୋର୍ଟ ଯାଇନଥିଲେ ଏମିତି ଲାଗୁଥିଲା ଯେପରି ଜଣେ ପ୍ରହରୀ ବିଚାରପତିଙ୍କ ଦୁନିଆକୁ ଥରାଇ ଦେଇଛି তৃতীয় দিনের বিচারপতি তা কঠরীর বাহারি আসলে বিচারপতি কেবে খাইবে পাই পত্নী এবং পিলা মানে খাদ্য সহ অপেক্ষা করে বর্তমান বিচারপতি স্যার তা পত্নীকে গোটিয়ে কাজ এবং দুইটি ভিন্ন ভিন্ন কাগজ দুই কাজ ধরেই ধরাই কাগজর গোটিয়ে ম পড়ার পত্নী হাত প্লেটটি খসলাম এখা লা যে মুখ ছাড়পত্র এবং দেওয়া আজিঠু মোটর সমস্ত সম্পত্তি তুম দুইকর মুু না পিলা মানে তায়ারে বসাইব জিদ কলে হাত যড়ি তাদে পড় এসব কারণ পচারে বিচারপতি তা আখিরে লুহর ধার বহিযায় এবং কহিলে কহিল পঁষটি বর্ষর মা কু আশ্রমে ছাড় আসিছি মু অজাণ লোক বিশ্বাস তাড়িকি আসিছি এবং তমে সমস্তে এর কারণ পচারুচ আমি লজ্জিত হওয়া উচিত होची प्रतिदिन मोर कोर्ट रु आसीबा परे मां कांदू थाए कि पुओ प्लीज मते वृद्धाश्रम रे शिफ्ट कर दे ତୁମ ମଧ୍ୟରୁ କେହି ବି ସିଧାସଳଖ ମାଆ ସହିତ କଥା ହେଉନଥିଲ ଏବଂ ଏହା ମଧ୍ୟ ଭୁଲି ଯାଇଥିଲ ଯେ ଆଜି ଯେଉଁ ଜଜ୍ ସାର୍କୁ ଦୁନିଆ ସଲାମ କରୁଛି ସେହି ଜଜ୍ ସାର୍ କରିବାରେ ସେ ମା'ର କେତେ ବଡ଼ ଭୂମିକା ଅଛି ବେଳେବେଳେ ଅନ୍ୟ ଲୋକଙ୍କ ଘରେ କାମ କରିବାକୁ ଯାଏ ତାପରେ ମଧ୍ୟ ସେ ମୋତେ ଏକୁଟିଆ ଛାଡ଼ିକି ଯାଏ ନାହିଁ ମୁଁ ଏପରି ଭଗବାନଙ୍କ ପରି ମା'କୁ ଆଶ୍ରମରେ ଛାଡ଼ିଦେଇ ଆସିଲି ଏବଂ ସେହି ଲୋକମାନଙ୍କ ବିଶ୍ୱାସରେ ଯେଉଁମାନେ ମଧ୍ୟ ଜାଣନ୍ତି ନାହିଁ ଯେ ମା କେଉଁ ରୋଗରେ ପୀଡ଼ିତ ନିଜକୁ ଦୋଷ ଦେଇ ବିଚାରପତି କହୁଛନ୍ତି ଅନ୍ୟମାନଙ୍କର ଫଇସଲା ଶୁଣାଉଥିବା ଲୋକ କିନ୍ତୁ ଆଜି ହାରିଯାଇଛି ମୁଁ ବିଚାରପତି ନୁହେଁ ମୁଁ ଦୋଷୀ ଏବଂ ମୁଁ କରୁଥିବା ଅପରାଧ ବୋଧହୁଏ ଆଇନ କ୍ଷମା କରିଦେବ କିନ୍ତୁ ଏହା ଈଶ୍ୱରଙ୍କ କୋର୍ଟରେ କେବେବି କ୍ଷମା ହେବ ନାହିଁ ଏହା କହିସାରି ବିଚାରପତି କହିଲେ ମୁଁ ମୋର ପାପର ପ୍ରାଶ୍ଚିତ କରିବାକୁ ଯାଉଛି ମୁଁ ମୋର ସମସ୍ତ ଜିନିଷ ତୁମକୁ ଦେଇଦେଇଛି ଏବଂ ବର୍ତ୍ତମାନ ମୁଁ ମୋ ମା ସହିତ ଆଶ୍ରମରେ ରହିବି ଏବଂ ତାର ସେବା କରିବି ବିଚାରପତି ପତ୍ନୀଙ୍କୁ କହିଲେ ମନେ ରଖ ଆଜି ତୁମେ ସେଇ ମାଆକୁ ଆଶ୍ରମ ପଠାଇଲ तुमे जहा आसि तुमकु आश्रम केही पठा तुमे मै शब्द र प्रकृत अर्थ बुझि पार यहाँ विचारपति आश्रमको चाहिग मध्यरािर प्रहरी मध्य विचारपतिको देखि आश्चर्यगले से आश्रम भित्र प्रवेश गरिदिँ सोतबे निकटतर हे देखले मार फटोको आलिङ्गन कि कािकादि सोजाइ ଆଶ୍ରମର ପ୍ରଶାସନ ମଧ୍ୟ ଜାଗ୍ରତ ହୋଇଗଲା କାରଣ ତାଙ୍କ ପଛେ ପଛେ ପତ୍ନୀ ଏବଂ ପିଲାମାନେ ମଧ୍ୟ ଆସିଲେ ସେମାନେ ଏସ କରିପାରିଥିଲେ ଯେ ସେମାନେ କେଉଁ ପାପ କରିଛନ୍ତି ତାପରେ ଆଶ୍ରମର ଜଣେ କର୍ମଚାରୀ କହିଲେ ଆମେ ତାଙ୍କୁ ତୁମକୁ ଦେଇପାରିବୁ ନାହିଁ କାରଣ କିଏ ଜାଣେ ତୁମେ ଆସନ୍ତାକାଲି ତାଙ୍କୁ ହତ୍ୟା ନ କରିବ ବୋଲି ଏହା ଶୁଣି ବିଚାରପତିଙ୍କ ପତ୍ନୀଙ୍କୁ ତାଙ୍କ ହୃଦୟରେ ବହୁତ ଯନ୍ତ୍ରଣା ଅନୁଭବ କଲେ ସେ କହିଉଥିଲେ ଯେ ମ୍ୟାଡ଼ାମ୍ଜୀ ଆମେ ମାନୁଛୁ ହୁଏତ ଆମ ହାତରେ ଆମେ ବଡ଼ ପାପ କରିଥାଏ

वर्तमान आमे तह तीवन दाक आसिछु आश्रम र समस्त वृद्ध आखिर लुह आसिगला समस्ते कागले सुख काँधले माँको घरको नै आणले कुरु समान आश्रम अनेक बुद्ध र आखिति जहाँकि काहाको न काहाको अपेक्षा गरिरह माुमर ऋण किपरि परिशोध गरी जि तुमे रागिछ तेह्र भगवान् मुसी हे